আরক্ষী আরক্ষী আচ্ছা তুমি রঘুনন্দন তো মতো বুঝাই দেল হেলে রাবণ কিয়ে সে বুঝিপারি হে বসন্তু অপেক্ষা করতু আসি বেড় এ হচ্ছে রাবণর আসবা বেড় বসন্ত এই স্থানক আসবে রাবণ এই স্থানে প্রবেশিবে এই ক্ষণ রাবণ বসন্ত ধন্যবাদ আরক্ষী বসন্ত আরক্ষী ଗୋଟେ ଏଫଆଇଆର ଲେଖିଲୁ କଣ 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 ପୋଲିସ କି କେମିତି ବ୍ୟବହାର କରାଯାଏ ସେଟା ବୋଧେ ତୁ ଜାଣିନୁ ମୁଁ ସଂଗଠନ ସମ୍ପାଦକ ମୋତେ କେମିତି ବ୍ୟବହାର କରିବା କଥା ତୁ ଜାଣିନୁ ସଂଗଠନ ସମ୍ପାଦକ ଆଉ ସେ ସଂଗଠନ ମତେ ଦେଖାନି କି ସେ ସମ୍ପାଦକ ଦେଖାନି ଆରେ ତୋତେ ଟ୍ରାନ୍ସଫର କରିଦେବି କଣ ଏଇ କଣ ସେଇ ରାବଣ ଏ ଏଇ କଣ ସେଇ ରାବଣ ରାବଣ ଏ ରାବଣ ଧଣା ପଡିବ ବୈଠି କଣ କହିଲି ତତେ ଟ୍ରାନ୍ସଫର କରିଦେବି ମତେ କୋଉ ପର କରିଦେବୁ ଟ୍ରାନ୍ସଫର ଟ୍ରାନ୍ସଫର ନା ଟ୍ରାନ୍ସଫର୍ମର କହିଲା ଟ୍ରାନ୍ସଫର କରିଦେବୁ ଆଉ ତମର ସେ ଫାଇଭ୍ ଟି ନାହିଁ କି ଆଉ ତମର ସେ ପାର୍ଟି ନାହିଁ ବାପା ସେ ଯେଉଁ ହାଙ୍ଗଓଭର ଦେଖଉନୁ ସେ ହାଙ୍ଗଓଭର ଜମା ମତେ ଆଉ ଦେଖେଇବୁନି ହେଲା ସେ ନକୁଳି ଆଉ ନକୁଳି ହେଇକି ନାହିଁ ରେ ମୁଁ ଏବେ ହେଇଛି ଇନ୍ସପେକ୍ଟର ନକୁଳ ପ୍ରଭ ମୁଁ ରାବଣ ମୁଁ ସ୍ୱର୍ଣ୍ଣଲଙ୍କା ତିଆରି କରିପାରେ ତାକୁ ଭାଙ୍ଗି ପାରେ ମୁଁ ସୁଡ଼ଙ୍ଗ କରିପାରେ ମୁଁ ସେଠି ସୁଇମିଂ ପୁଲ କରିପାରେ ମୁଁ ଗଛ ଲଗେଇ ପାରେ ତା ଉପରେ ଘର କରିପାରେ ତୁ ଗଛ ଲଗେଇ ପାରୁ ତା ଉପରେ ଘର କରିପାରୁ ତୁ ସୁଇମିଂ ପୁଲ କରିପାରୁ ତା ଉପରେ ସୁଡ଼ଙ୍ଗ କରିପାରୁ ତୁ ସେଟା ରଙ୍ଗଶାଳା କରିପାରୁ ତା ଭିତରେ ଗେଟ୍ରେ ଚାବି ପକେଇ ସରକାରୀ କ୍ୱାର୍ଟରଟାକୁ ତ ଭର ଇଚ୍ଛା ବ୍ୟବହାର କରିପାରୁ ସେ ଜମାନା ଆଉ ନାହିଁ ରେ ମୁଁ ସିନା କା ଝରକାରେ ମୁହଁ ଗଳାଏ ସେଠି ମୋ ଝରକାରେ କେହି ମୁହଁ ଗଳେଇବାକୁ ମୁଁ ଦିଏନି ମୁଁ ପଣ ରଖିଥିବାରୁ ମୋ ନାଁ ହେଇଛି ପ୍ରଣବ ଶୀଘ୍ର ଗୋଟେ ଏଫଆଇଆର ଲେଖ ନହେଲେ ତୋ ନାଁରେ ମୁଁ ମାନ ଆଣି ମକଦ୍ଦମା କରିବି ତମେ ସେ ପଣ ଆଉ ରଖିପାରିବନି ପ୍ରଣବ ବାବୁ ତୋର ଆଉ ସେ ଅଖା ନାହିଁ କି ଆଉ ସେ ବିରିବସ୍ତା ନାହିଁ ଏ ପ୍ରଣବ ତୈସରରେ ବହୁତ ନଚେଇଛୁ ବହୁତ କେଳେଙ୍କାରୀ କରେଇଛୁ ଆରେ ଯୋଉ ପୋଲିସ ବର୍ଦ୍ଧି ପିନ୍ଧିଲେ ଆମେ ସାଲ୍ୟୁଟ୍ କରୁ ଗର୍ବ କରୁ ସେଇ ପୋଲିସ ବର୍ଦ୍ଧି ପିନ୍ଧି ତୋ ଅଇଁଠା ଗ୍ଲାସ ଆମେ ଉଠେଇଛୁ ଆଉ ନାହିଁ ଏବେ ସରକାର ପରିବର୍ତ୍ତନ ହେଇଛି ଏବେ ମୁଁ ତମ ଭଳି କେତେକ କଳା କୁକୁରଙ୍କ ଛଲ ଉତାରିକି ତମ ରଙ୍ଗ ପରିବର୍ତ୍ତନ କରିବି ଏ ଭଲରେ ଭଲରେ ଯା ନହେଲେ ତତେ ଧକ୍କା ଦେଇ ବାହାର କରିବି ଚାବେ ଚାବେ ତାର ପରିଣାମ ତତେ ଭୋଗିବାକୁ ପଡିବ ଚାବେ ଚାବେ ବହୁତ ନଚେଇଦେଲ ହାଉ ନାଚିବା ବେଳ ନାହିଁ ଏଣିକି ଶାସନ ବେଳ ଅନୁଶାସନ ବେଳ ଏଇ କଣ ସେଇ ତାହେଲେ ରାବଣ ବାହ ରାବଣର ଦାସ ତାହେଲେ ଏଇ ରଘୁନନ୍ଦନ ଆଚ୍ଛା ଏଇ ଯଦି ରାବଣ ସେ ଲୋକଟି କିଏ ପ୍ରଭୁ ପଚିଶ ବର୍ଷ ଧରି ଏ ସୁନାର ଓଡ଼ିଶାଟା ଛାରଖାର ହେଇଯାଇଛି କେତେ ନାରୀ କେତେ ଅବଳା କେତେ ଦୁର୍ବଳା କେତେ ନିରୀହ ନ୍ୟାୟ ପାଇଁ ଦୁଆର ଦୁଆର ବୁଲି ବୁଲି ଆମ ଭଳି କେତେ ପୋଲିସ ଅଫିସରଙ୍କର କଦର୍ଯ୍ୟ ବ୍ୟବହାର ପାଇ ଅଭିଶାପ ଦେଇଦେଲେ ପ୍ରଭୁ ଶେଷରେ ସାଧାରଣ ଜନତା ଚାହିଁଲେ
मत परिवर्तन कले टीप परिवर्तन कले ए भलिया कलंकित माने सजा पाइले जहाँ को आम सालुट ठकुलु आज कला धक्का बाहर करछु प्रभु बुझी पारले तो बुझी गली आरक्षी बाबू सब बुझी गली तुम रावण दास रघुनंदन जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।